ବର୍ଷ ବର୍ଷ ଧରି ସରୁନି ଅଙ୍ଗନବାଡ଼ି ଗୃହ ନିର୍ମାଣ, ଏଣେ ତେଣେ ବୁଲି ବୁଲି ପିଲା ପାଠ ପଢ଼ୁଛନ୍ତି। କୋରାପୁଟ ଜିଲ୍ଲାରେ ଚାଲିଛି କାମଚଳା ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣରେ ବିଳମ୍ବ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରର। ନୂଆ ଘର ନିର୍ମାଣ ହେବାର ବିତିଗଲାଣି 8 ମାସ, ହେଲେ ହସ୍ତାନ୍ତର ହୋଇନି କୋଠା, ଫଳରେ ବାରଓଳି ଶୁଣ୍ଡିପିଣ୍ଡା ହେଉଛନ୍ତି କୋମଳମତି ପିଲାମାନେ। କେତେବେଳେ ଜଙ୍ଗଲ ବିଭାଗର ଗୋଦାମ ଘର ତ ଆଉ କେତେବେଳେ ଗାଁ କୋଠା ଘରେ ଏଠି ଚାଲିଛି ଅଙ୍ଗନବାଡ଼ି। 7-8 ବର୍ଷ ବିତି ଯାଇଥିଲେ ବି ଗାଁରେ ସମାଧାନ ହୋଇପାରୁନି ଘରର ସମସ୍ୟା। ଏପଟେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନଙ୍କୁ ମିଳିପାରୁନି ମୌଳିକ ସୁବିଧା। ଖରାଦିନେ ଯେମିତି ସେମିତି କରି କାମ ଚଳି ଯାଉଥିବା ବେଳେ ବର୍ଷା ଦିନ ହେଲେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇ ବିପଦ ସଂକୁଳ ଅବସ୍ଥାରେ ପାଠ ପଢ଼ନ୍ତି ପିଲାମାନେ। ଅଙ୍ଗନବାଡ଼ି ଘର ବହୁତ ଦିନ ରହିଗଲାଣି, ପିଲାଟି ବହୁତ ହଇରାଣ ଅଛନ୍ତି। ତାପରେ ମୁଁ ନେଇକି ଗାଁର ଲୋକକୁ ମୋତେ ସାହାଯ୍ୟ କର ଯେମିତି କରି ମିଶା ବୋଲିକିନା ମୁଁ ଗାଁର ଲୋକ କହିକିନା ଅଙ୍ଗନବାଡ଼ି ମୁଁ ଏବେ ମୁଁ ବିଡ଼ିଓ ଖୁଆ ବର୍ଷା ଲୋକ ଝିଅକୁ ସବୁକୁ ଡାକିକିନା ସେମାନଙ୍କୁ କହିକିନା ମୁଁ ଏବେ ଆରମ୍ଭ କରିଛି ଆଜ୍ଞା। କେତେ ବର୍ଷ ହେଲା ହେଲାଣି? 8-9 ବର୍ଷ ହେଇଗଲାଣି ଆଜ୍ଞା। ଆଉ ଆପଣ କଣ୍ଟ୍ରାକ୍ଟ ମାନେ କିଏ କେଉଁଟା ଆମେ ତ ଜାଣିନୁ, ଆଉ ଏତେ ଲୋକ ବୋଲେ କେଉଁଟା କଣ୍ଟ୍ରାକ୍ଟ କିଏ କାହାର ପାଖରେ ପଇସା ଅଛି ବୋଲି ଆମେ ଜାଣିଛୁ ଆଜ୍ଞା। ସେଟା ପାଇଁ ବୋଲି ସେମାନେ କିଏ ଦ୍ୱାରା ପଡ଼ିଲେ ନାହିଁ କି କିଏ କହିଲେ ନାହିଁ ବୋଲିକିନା ଆମେ ଏବେ ମୁଁ ଗୋଟେ ୱାର୍ଡ଼ ମେମ୍ବର୍ରେ ଅଛି ବୋଲିକିନା ଏକା ସେଇ କାମ ମୁଁ ଯେମିତି କରିବି ସାହା କରିବି, ପିଲାଟିକୁ ପୁରା ହଇରାଣ ଅଛନ୍ତି ବୋଲି ମୁଁ କେତେ ଲୋକକୁ କହିସାରିଲିଣି। ଆଉ ଏବେ ଡିସି କ୍ଲବ୍କୁରେ ଚାଲିଛି ଆଜ୍ଞା, ସେଇଟା ଚାଲିଛି, ସମିତିରେ ଆଲୋଚନା କରାଯାଇଛି ବୋଲିକରି ସରପଞ୍ଚ କହିଲେ। ମୁଁ ପରଦିନ ଫୋନ୍ କରିଥିଲି, କଥା ହେଲି ତାର ସହିତ, ସେ ବେଗି ଶୀଘ୍ର କରିଦେବା ବୋଲିକରି କହିଛନ୍ତି। ପୁରୁଣାଟା ସେଇଟା ବହୁତ ଦିନ ହେଇଗଲା, ଆଉ ସ୍ଲାପ ଟିକେ ଲିଙ୍କ ଫାଟିକିନା ପାଣି ଝରୁଛି, ତେବେ ସେଠି ପିଲାମାନେ ବସିବାଟା ଅସୁବିଧା ବୋଲିକରି ବାରମ୍ବାର ଆମେ ସେ ନୂଆଟାରେ ବସବତ କଲବାଟା କହୁଛୁ। କୁନ୍ଦୁରା ବ୍ଲକରେ 199ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ସେଥିରୁ 27ଟିର ନିଜସ୍ୱ କୋଠା ନାହିଁ। ଲିମା ପଞ୍ଚାୟତର ବେହେରାଗୁଡ଼ା, କେରମେଟିର, କେନ୍ଦୁଗୁଡ଼ା 2 ଓ ବାରବନ୍ଧା କୁନ୍ଦୁରା ସଦରର ନୂଆଗୁଡ଼ା, ଡଙ୍ଗର ପାଉଁଶିର ବେଢ଼ା ପାଉଁଶି, କେଉଟ ସାହି, ଡଙ୍ଗର ପାଉଁଶି, ଦିଗାପୁରର ଦିଗାପୁର 1, ମସିଗାଁର ପୂଜାରିପୁଟ ଓ ଝଡ଼ଗାଁ 2 ଆଦି 9ଟି ଗାଁରେ କୋଠା ନିର୍ମାଣ ହୋଇଛି, କିନ୍ତୁ ହସ୍ତାନ୍ତର ହୋଇପାରୁନି। ଟିହେ 4 ପିଲା ହେଉଛନ୍ତି 17, ଆଉ ହଟକୁପ୍ ମେଲ୍ ପିଲା ହେଉଛନ୍ତି 25। ସାର୍ ମୋର ତ ଭଡ଼ା ଘରେ ଚାଲିଛି, ମୋର ଅନଲାଇନ୍ ସେଣ୍ଟର୍ଟା ହେଇଗଲାଣି, ଏବେ କିଛି ଦିନ ଭିତରେ ଆମେ ସିଫ୍ଟ କରିଦେବୁ। ଆଉ ସାର୍ ଆମର ମେନୁ ହିସାବରେ ଯାହା ଯାହା ପିଲାମାନଙ୍କର ଗୀତ ନାଚ ମାଧ୍ୟମରେ ଯାହା ଖେଳକୁଦରେ ଯାହା ଆମର ମେନୁ ହିସାବରେ ଯାହା ଚାର୍ଟ ହିସାବରେ ଆମର ଖାଇବା ପାଇଁ ଦେବାଟା ସବୁ ଜିନିଷ ଆମେ କରୁଛୁ ଏଠି ଏକା ଭଡ଼ା ଘରେ। ଆଉ ବିଗତ ଦିନର ସରକାର ଯେଉଁ ଥିଲା 24 ବର୍ଷ ସରକାର, ତାଙ୍କର ଯେଉଁ ଆଜି ତାଙ୍କର ଅବହେଳାରୁ ଆଜି ଆମର ଯେଉଁ ପୁଅ ଝିଅମାନେ ଯେଉଁ ଅଙ୍ଗନବାଡ଼ି କଥା କହୁଛନ୍ତି, ପୁଅ ଝିଅମାନେ କୋଠା ତ ନିର୍ମାଣ ହୋଇସାରିଛି, ଏବେ ଆମ ସରକାର ହେଲାରୁ ତଦାରଖ କରି ସେ କୋଠାଘରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମ ପିଲା ନିଶ୍ଚିତ ଭାବରେ ଯିବେ, ସେ କୋଠାର ତଦାରଖ କରିକିନା ଆଗାମୀ ଦିନରେ ଅଳ୍ପ ଦିନ କିଛି ମଧ୍ୟରେ ସେଇ କୋଠାଘରରେ ପିଲାକୁ ବସାଇବା ପାଇଁ ଆମେ ଆଗ୍ରହ କରିବୁ। ଦୁର୍ଗମରେ ସରକାରୀ ଯୋଜନା କେମିତି କାର୍ଯ୍ୟକାରୀ ହେଉଛି ତାର ବାସ୍ତବତା ବଖାଣୁଛି ଏହି ବନ୍ଦ ପଡ଼ିଥିବା ଅଙ୍ଗନବାଡ଼ି ଗୃହ। କୁନି କୁନି ପିଲାଙ୍କ ପାଇଁ ଏଠି ସରକାରୀ ଗୃହ ତିଆରି ହୋଇଛି, କିନ୍ତୁ ଅବହେଳା କାରଣରୁ ଏବେ ବି ଭଙ୍ଗା ଦଦରା ଘରେ ପାଠ ପଢ଼ୁଛନ୍ତି କୁନି କୁନି ଶିଶୁ। କୋରାପୁଟ ଟୁ କୁନ୍ଦୁରାରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।